ମୁଖାଗ୍ନି ଶେଷ ଇଚ୍ଛା ପୂରଣ କରିଲା ଝିଅ। ଯେଉଁଠି ପୁଅମାନେ ମୁଖାଗ୍ନି ଦେବାର ପରମ୍ପରା ରହିଛି, ଆଜି ଝିଅ ବାପାଙ୍କୁ ମୁଖାଗ୍ନି ଦେଇ ସାଜିଛି ଉଦାହରଣ। ତେବେ କୁହାଯାଉଛି କିଛି ବଡ଼ ସହରରେ ଝିଅମାନେ ମୁଖାଗ୍ନି ଦେଇଥିବା କଥା ହୁଏତ ଜାଣିଥିବେ, କିନ୍ତୁ ନବରଙ୍ଗପୁର ଭଳି ଏକ ଉପାନ୍ତ ଜିଲ୍ଲାରେ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବାପାଙ୍କୁ ମୁଖାଗ୍ନି ଦେଇ ଉଦାହରଣ ସାଜିଛି ବଡ଼ ଝିଅ। ତେବେ କୁହାଯାଉଛି ବାପାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ବଡ଼ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ପଠାଣା ସାହି ସ୍ଥିତ କଟେଶ୍ୱର ରାଓଙ୍କର ମୃତ୍ୟୁ ପରେ ତାଙ୍କ ବଡ଼ ଝିଅ ଆଇବି ରେଶ୍ମା ମୁଖାଗ୍ନି ଦେଇଥିଲେ। କଟେଶ୍ୱର ଜଣେ ସମାଜ ସଂସ୍କାରକ ଥିଲେ। ପୁଅ ଝିଅ ମଧ୍ୟରେ କେବେ ବି ସେ ପାତରନ୍ତର କରୁନଥିଲେ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ଜୀବନରେ ଅନେକ କାର୍ଯ୍ୟ ସେ କରିଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ଏହା ବାପାଙ୍କ ପ୍ରତି ଝିଅମାନଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ନବରଙ୍ଗପୁର ସହରବାସୀ କହିଛନ୍ତି। ବାପାଙ୍କୁ ମୁଖାଗ୍ନି ଦେବା ନେଇ ମୃତ କଟେଶ୍ୱର ଝିଅ ରେଶ୍ମା କହିଛନ୍ତି, ଆଜିକାଲି ପୁଅ ଝିଅଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ଛୋଟବେଳୁ ମୋ ବାପା ମୋତେ ପୁଅ ଭଳି ଭଲ ପାଇବା ଦେଇଥିବା ସହ ଢେର ସ୍ନେହ ଦେଉଥିଲେ। ତାଙ୍କର ଶେଷ ଇଚ୍ଛା ଯାହା ଥିଲା ଆଜି ତାହା ମୁଁ ପୂରଣ କରିପାରିଛି। ବାବା ଆମକୁ କେବେ ମଧ୍ୟ ଝିଅ ପିଲାମାନଙ୍କ ପରି ନାହିଁ, ପୁଅ ପିଲାମାନଙ୍କ ପରିକା ଆଲନା ପାଳନ କରିଛନ୍ତି। ତାଙ୍କ ଲାଷ୍ଟ ବିଶ୍ୱ ଅନୁସାରେ ହିଁ ଆମେ ଆଜି ତାଙ୍କର ଆଖିରି ସଂସ୍କାର ସବୁ କରିଛୁ। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ ପ୍ରତିଦିନ ଟିଭି।